ବାଚସ୍ପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଭାଜିତ ବିରୋଧୀ ମମତାଙ୍କ ମିଟିଂ ଫସର ଫାଟିଲା। ମମତାଙ୍କ ବୈଠକକୁ ଆସିଲେନି ଟିଆର୍ଏସ୍ ଆପ୍ ବିଜେଡି। ବିଫଳ ହେଲା ବିରୋଧୀଙ୍କ ରଣନୀତି। ଦେଶର 16ତମ ରାଷ୍ଟ୍ରପତି ପାଇଁ ଜୁଲାଇ 18ରେ ହେବ ମତଦାନ। ତେବେ ଏହା ପୂର୍ବରୁ ବିରୋଧୀଙ୍କୁ ଏକାଠି କରି ରଣନୀତି ପ୍ରସ୍ତୁତ କରିବା ପ୍ରକ୍ରିୟା ଫେଲ୍ ମାରିଛି। କଂଗ୍ରେସ ସହିତ ଗୋଟିଏ ମଞ୍ଚରେ ଏକାଠି ହେବାକୁ ମନା କରିଦେଇଛି ଟିଆର୍ଏସ୍। ମମତାଙ୍କ ସହିତ ଆପ୍ର ଉତ୍ତମ ବୁଝାମଣା ରହିଥିଲେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଦୂରେଇ ରହିଛି ଆପ୍। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ନବୀନ ଏବଂ ବିଜେଡି ଉପରେ। ତେବେ ନବୀନ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଠିକଣା ସମୟରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ। ଆମମାନେ ସମସ୍ତେ ଅପେକ୍ଷା କରିଛୁ, ସିଏ ଯାହା ବି ନିଷ୍ପତ୍ତି ନେବେ ଓଡ଼ିଶାର ସ୍ୱାର୍ଥ ଯେଉଁଥିରେ ରହିବ, ଓଡ଼ିଶାର ସ୍ୱାର୍ଥକୁ ସୁହାଇଲା ଭଳିଆ ଯାହା ହେବ ସେ ନିଷ୍ପତ୍ତି ସିଏ ନେବେ। ଆପଣମାନେ ଏହା ଜାଣିଛନ୍ତି, ଅତୀତରେ ମଧ୍ୟ ଦେଖିଛନ୍ତି। ତେଣୁ ଆପଣମାନେ ଅନ୍ୟ ଅଳ୍ପ କିଛି ଦିନ ପରେ ଆପଣ ଶୁଣିପାରିବେ ଆପଣ ଆମ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ଏବଂ ତାଙ୍କ ନିଷ୍ପତ୍ତି କ'ଣ। ଅଣ ବିଜେପି ଦଳମାନେ ଏକତ୍ରିତ ହେଉଛନ୍ତି, ଏକତ୍ରିତ ହେବା ଉଚିତ ମୋର ବ୍ୟକ୍ତିଗତ ମତ, ମୋ ଦଳର ମୋର ମତ। ଏକତ୍ରିତ ହେଇ ଚେଷ୍ଟା କରିବା କଥା ବିଜେପି ଦଳ ପ୍ରାର୍ଥୀଙ୍କୁ ପରାଜିତ କରିବା ପାଇଁ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୈତିକ ହଟଚମଟ ଭିତରେ କିଏ ହେବ ଶାସକ ଏନ୍ଡିଏ ଏବଂ କିଏ ହେବ ବିରୋଧୀଙ୍କ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ, ଏଥିପାଇଁ ଏନ୍ଡିଏ ପାଖରେ ରହିଛି 48.9% ଭୋଟ। ଅନ୍ୟପକ୍ଷରେ ବିଜେଡି, ୱାଇଏସ୍ଆର୍, ଟିଆର୍ଏସ୍ ଭଳି ଦଳ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। ବିଜେଡିର 2.9%, ୱାଇଏସ୍ଆର୍ ସିପି 4%, ଟିଆର୍ଏସ୍ 2.2% ଭୋଟ୍ ସେୟାର ରହିଛି, ଯାହା ନିର୍ଣ୍ଣାୟକ ହୋଇପାରେ। ଯଦି ନୀତିଶ କୁମାର ସାମିଲ ନହେଲେ ତେବେ ଦୁଇଟି ଦଳର ଆବଶ୍ୟକତା ପଡ଼ିବ, କିନ୍ତୁ ଯଦି ନୀତିଶ ସାମିଲ ହେବେ ତେବେ କେବଳ ବିଜେଡିର ସମର୍ଥନ ରହିଲେ ହେବ। ଏହି ନିର୍ବାଚନରେ ଲୋକସଭା ଏବଂ ରାଜ୍ୟସଭାର 776 ଜଣ ସାଂସଦ ଏବଂ ବିଭିନ୍ନ ବିଧାନସଭାର 4,120 ବିଧାୟକ ସାମିଲ ହେବେ। ଭୋଟ୍ ଦେବା ପାଇଁ 1, 2, 3 ଲେଖି ନିଜ ପସନ୍ଦ ଜଣାଇବାକୁ ପଡ଼ିବ। ଭୋଟ୍ ଦେଇଥିବା ସାଂସଦ କିମ୍ବା ବିଧାୟକ ଯଦି ନିଜର ପ୍ରଥମ ପସନ୍ଦ ଜଣାଇନଥିବେ ତେବେ ଭୋଟ୍କୁ ରଦ୍ଦ କରାଯିବ। ଏଥିପାଇଁ ଅନୁସରଣ କରାଯାଉଥିବା ଗାଣିତିକ ନିୟମ ଅନୁସାରେ ଭୋଟ୍ଗୁଡ଼ିକର ମୋଟ ମୂଲ୍ୟ ହେବ 10,98,882। ସବୁ ସାଂସଦଙ୍କ ଭୋଟ୍ ମିଶାଇ ଯେତିକି, ସବୁ ବିଧାୟକଙ୍କ ଭୋଟ୍ ମୂଲ୍ୟ ସେତିକି। ରାଜ୍ୟର ଜନସଂଖ୍ୟା ହିସାବରେ ପ୍ରତ୍ୟେକ ରାଜ୍ୟର ବିଧାୟକମାନଙ୍କର ଭୋଟ୍ର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ଜୁଲାଇ 25 ତାରିଖରେ ଦେଶର ନୂଆ ରାଷ୍ଟ୍ରପତି ପଦ ଓ ଗୋପନୀୟତାର ଶପଥ ପାଠ କରିବେ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।